ଆସୁଛି ପାର୍ବଣ ଋତୁ। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ସିଲଭର ସିଟି। ଏଥର ଦୁର୍ଗା ପୂଜାରେ ରାଜ୍ୟବାସୀଙ୍କୁ ଭାଇଚାରାର ବାର୍ତ୍ତା ଦେବ କଟକ ସହର। ପ୍ରଥମ ଥର ପାଇଁ ମଦ ଓ ଡିଜେ ମୁକ୍ତ ହେବ ମାଙ୍କ ଭସାଣି। ଏନେଇ କଟକ ମହାନଗର ଶାନ୍ତି କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ମାଙ୍କ ମୂର୍ତ୍ତି ପାଇଁ ନନ୍ଦ ଉତ୍ସବରୁ ମାଟି ଉଠା ସରିଥିବା ବେଳେ ପୂଜାକୁ ସୁରୁଖୁରୁରେ ସାରିବା ପାଇଁ ରଘୁନାଥଜୀଉ ମନ୍ଦିରରେ ଆୟୋଜିତ ହୋଇଥିଲା ଶାନ୍ତି କମିଟିର ପ୍ରସ୍ତୁତି ବୈଠକ। ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧି, ପୂର୍ବତନ ନିର୍ବାଚିତ ପ୍ରତିନିଧି, ଜିଲ୍ଲାପାଳ, ପୁଲିସ କମିଶନର, ଶାନ୍ତି କମିଟିର କର୍ମକର୍ତ୍ତା ଓ ପୂଜା ମଣ୍ଡପ ଏଥିରେ ସାମିଲ ହୋଇଥିଲେ। ଚଳିତ ବର୍ଷ ଦୁର୍ଗାପୂଜା ଅକ୍ଟୋବର 20ରୁ ଆରମ୍ଭ ହୋଇ 24ରେ ସରିବ। 25 ତାରିଖରେ ହେବ ମାଙ୍କ ଭସାଣ ଉତ୍ସବ। ତେବେ ପୂଜା ସମୟରେ ଗାଡ଼ି ଓ ହେଲମେଟ୍ ଚେକିଂ କୋହଳ କରିବା ସହ ରାତି 12ଟା ଯାଏଁ ମେଲୋଡ଼ି ଓ ଡାକବାଜି ଯନ୍ତ୍ର ବଜାଇବା ପାଇଁ ଶାନ୍ତି କମିଟି ପକ୍ଷରୁ ନିବେଦନ କରାଯାଇଛି। ତେବେ ସମସ୍ତ ନିବେଦନ ଉପରେ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପୁଲିସ କମିଶନର। କିଛି ଯେଉଁ ଅନୁରୋଧ ରହିଛି, ଯେମିତି ମାଇକ୍ 10ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ବାଜିବା କଥା, ତାକୁ ଆମେ ନିଶ୍ଚୟ ଦେଖିବୁ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ଯେଉଁଟା ଆମର ବେସିକାଲି ପରମିସନ ପାଇଁ, ସେଇଟା କେମିତି ହେବ ତା ବିଷୟରେ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଆମେ ସବୁବେଳେ ଚାହୁଁ ଯେ ମଦମୁକ୍ତ ଭସାଣି ହେଲେ ଭସାଣିଟା ଅତି ସୁରୁଖୁରୁରେ ହେବ। ମୁଁ ଆଶା କରିବି ସବୁ ପୂଜା କମିଟିର ଯେଉଁ ସହଯୋଗ ଆଉ ସମନ୍ୱୟରେ ପ୍ରଶାସନର ଯେଉଁ ଶାନ୍ତି କମିଟିର ଏ ସବୁର ମିଳିତ ଉଦ୍ୟମରେ ଏ ବର୍ଷ ବି ପାର୍ବଣ ଋତୁ ସୁରୁଖୁରୁରେ ନିଶ୍ଚୟ ପାଳିତ। ଦଶହରା ପୂର୍ବରୁ ମରାମତି ହେବ ସହରର ସମସ୍ତ ରାସ୍ତାଘାଟ। ମରାମତି କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଏମ୍ସି ମେୟର ସୁବାସ ସିଂ। ଏଥର କଟକ ସହରରେ 170ଟି ମଣ୍ଡପରେ ପୂଜା ପାଇବେ ହର ପାର୍ବତୀ ଏବଂ ମା ଦୁର୍ଗା। ଚାନ୍ଦି ମେଢ଼ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ପୂର୍ବରୁ 27ଟି ମେଢ଼ ହେଉଥିବା ବେଳେ ଚଳିତ ବର୍ଷ ଏହା 29କୁ ବୃଦ୍ଧି ପାଇଛି। ତେବେ ଏଥର ଦୁର୍ଗାପୂଜା ମହା ଆଡମ୍ବର ଓ ଶାନ୍ତି ଶୃଙ୍ଖଳାସ୍ଥ ହେବ ବୋଲି କହିଛନ୍ତି ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ। ନିଶା ଆଉ ଡିଜେ ଇଏ କିପରି ଆକୁ ଆମେ ବନ୍ଦ କରିବା, ଆ ଦ୍ୱାରା ଯାହା କ୍ଷତି ହେଉଛି ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଇଏ ଗୋଟେ ଦିଗ୍ଦର୍ଶନ ଦିଆଯାଉଛି। 20 ତାରିଖରୁ ପୂଜା ଆରମ୍ଭ ହେବ, 25ରେ ଭସାଣି, 29 ଚାନ୍ଦିମେଳ ଯେତେବେଳେ କଟକ ସହରରେ ଯିବ ଆର ଯେଉଁ ଶୋଭାବର୍ଦ୍ଧନ ହେବ। ପଶ୍ଚିମବଙ୍ଗ ସରକାର ଯଦି ତାଙ୍କର ପୂଜା କମିଟିମାନଙ୍କୁ ସମ୍ମାନିତ କରୁଛନ୍ତି ଯେତିକି ରାଶି ହେଉ, ଆମେ ମଧ୍ୟ ନିବେଦନ କରୁଛୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକି ବା ରାଜ୍ୟ ସରକାରଙ୍କୁ ଯେ ଆମର ଯେଉଁ 170 ମଣ୍ଡପ ଅଛି ସେମାନଙ୍କୁ ମିଶିକି ଗୋଟେ ସମ୍ମାନ ସ୍ୱରୂପ କିଛି ଗୋଟେ କରାଗଲେ ଆମେ ନିବେଦନ କରୁଛୁ 100,000 ଟଙ୍କା କରି ଦିଆଯାଉ। ଚଳିତ ବର୍ଷ ଦୁର୍ଗାପୂଜାରେ ଇତିହାସ ସୃଷ୍ଟି କରିବ କଟକ ସହର। ଶାନ୍ତି ଶୃଙ୍ଖଳା ସହ ମଦ ଓ ଡିଜେ ମୁକ୍ତ ହେବ ମାଙ୍କ ଭସାଣି। ଏଥିପାଇଁ ରଣନୀତି ପ୍ରସ୍ତୁତ ସରିଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ସହଯୋଗ ପାଇଁ ମିଳିଛି ପ୍ରତିଶ୍ରୁତି। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।